ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ଆଜି କିଛି ଘରୋଇ ଟିପ୍ସ ନେଇକି ମୁଁ ଆପଣମାନଙ୍କ ପାଖରେ ଆସିଛି। ତ ଆଜିକାଲି ଶୀତ ଦିନରେ ଛୁଆମାନଙ୍କୁ ବହୁତ ସାରା ଥଣ୍ଡା ହୁଏ ଆଉ ଛୁଆମାନଙ୍କୁ ଥଣ୍ଡାରୁ ଆମେ ମାନେ ମା ମାନେ, ମାନେ ଗୃହିଣୀମାନେ ବହୁତ ଚିନ୍ତାରେ ପଡ଼ିଯାଉ। ତ ଛୁଆମାନଙ୍କର ଥଣ୍ଡା କେମିତି କେତେ ଜଲ୍ଦି, ଯେଉଁଟାକି ଗୋଟେ ଦିନ ଭିତରେ ସବୁ ଭଲ ହେବ, ତ ସେଇ ଟିପ୍ସ ଗୁଡ଼ାକ ଆଜି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆମେ ଟିପ୍ସ ନମ୍ବର 1କୁ ଯିବା। ସୋ ଦେଖିପାରୁଥିବେ, ଏଇଠି ଗୋଟେ ହେମଦସ୍ତା ନେଇଛି ଆଉ ହେମଦସ୍ତାରେ ମୁଁ 1 ଇଞ୍ଚର ଅଦା ପାଖାପାଖି ନେଇଛି ଆଉ 8ରୁ 10ଟା ମୁଁ ଯେଉଁଟାକି ତୁଳସୀ ପତ୍ର ନେଇଯାଇଛି। ସେଟାକୁ ଭଲ ଭାବରେ କୁଟି ନେଉଛି ଆଉ ଭଲ ଭାବରେ କୁଟିଲା ପରେ ସେଥିରେ ଯାହା ଦୋର ବାହାରିଲା, ତ ତାକୁ ଗୋଟେ ଛୋଟ କପଡ଼ାରେ ଯେଉଁଟାକି ତାର ରସଟାକୁ ମୁଁ ବାହାର କରିନେଇଛି। ଭଲ ଭାବରେ ଚିପୁଡ଼ିକି ଆଉ ବାହାର କଲା ପରେ ସେଥିରେ ଆପଣ ଗୋଟେ ଚାମଚ ପାଖାପାଖି, ଛୋଟ ଗୋଟେ ଚାମଚ ପାଖାପାଖି ମାନେ ମହୁ ଦେଇପାରିବେ। ତ ମହୁ ଦେଲେ କ'ଣ ହୁଏ ନା, ଅଦା ରସଟା ଜେନେରାଲି ଟିକେ ରାଗ ଥାଏ, ତ ଛୋଟ ଛୁଆମାନେ ଜେନେରାଲି ଖାଇପାରନ୍ତିନି। ତ ମହୁ ଦେଲେ, ମହୁଟା ଆମ ଦେହକୁ ବି ବହୁତ ଭଲ, ଥଣ୍ଡା ପାଇଁ ବହୁତ କାମ ଦିଏ। ତ ମହୁ ଟିକେ ଦେଇଦେବେ। ଦେଇକି ତାକୁ ଏଇଟା ଦିନକୁ ଦୁଇଥର ହିଁ ଦେଇପାରିବେ ଖାଲି ପେଟରେ। ଛୁଆମାନଙ୍କୁ ଭୋକିଲା ପେଟରେ ଦେବେ। ତ ସକାଳୁ ଉଠୁ ଉଠୁ ଥରେ, ସନ୍ଧ୍ୟାରେ ଥରେ ଦିଅନ୍ତୁ। ଦେଖିବେ, ଥଣ୍ଡା ଗୋଟେ ଦିନରେ କମିଯିବ। ତ ଜେନେରାଲି ଆପଣମାନେ 3 ମାସରୁ ବଡ଼ ଛୁଆକୁ ଦେଇପାରିବେ। ଅଦା ଯେହେତୁ ଟିକେ ରାଗ ରହେ, ତ 3 ମାସରୁ ଛୋଟ ଛୁଆକୁ ଦିଅନ୍ତୁନି। ଦିନକୁ ଦୁଇଥର ଆପଣ ଦେବେ, ସକାଳେ ଖାଲି ପେଟରେ, ସନ୍ଧ୍ୟାରେ ଖାଲି ପେଟରେ, ବଟ୍ ଗୋଟେ ଚାମଚ ହିଁ ଦେବେ। ସୋ ଫ୍ରେଣ୍ଡସ୍, ସେକେଣ୍ଡ ଟିପ୍ସକୁ ଯିବା। ତ ସେକେଣ୍ଡ ଟିପ୍ସରେ ନେଇଯାଇଛି ମୁଁ ଗୋଟେ ପ୍ଲେଟ୍ରେ, ଦେଖିପାରୁଥିବେ, ଯେଉଁଟାକି ଅଦା, 1 ଇଞ୍ଚର ଅଦା ନେଇଯାଇଛି ଆଉ ହଳଦୀ ନାଡ଼ି ନେଇଛି, ଗୋଟେ ହଳଦୀ ନାଡ଼ି। ତ ମନେ ରଖିବେ, ହଳଦୀ ନାଡ଼ି ହିଁ ୟୁଜ୍ କରିବେ, ହଳଦୀ ପାଉଡ଼ର ୟୁଜ୍ କରିବେନି। ତ ଏଇଠି ଦେଖନ୍ତୁ, ଡାଲଚିନି ଗୋଟେ ନେଇଛି, ଅନାସୀ ଫୁଲ ଗୋଟେ ନେଇଛି ଆଉ ଗୁଜୁରାତି 4ରୁ 5ଟା, ତୁଳସୀ ପତ୍ର ଗୋଟେ 5ରୁ 6ଟା ତୁଳସୀ ପତ୍ର ଆଉ ତେଜପତ୍ର, ଗୋଲମରିଚ ମୁଁ 3ରୁ 4ଟା ନେଇଯାଇଛି ଗୋଲମରିଚ। ତ ଏଇଟାକୁ ଭଲ ଭାବରେ ଯେଉଁଟାକି ଆପଣ ସଫା କରିନେବେ, ଧୋଇ ନେବେ। ତ ଧୋଇ ନେଲା ପରେ ମୁଁ ଗୋଟେ ପଟ୍ରେ ନେଇଛି, ଯେଉଁ ଦେଖିପାରୁଥିବେ, ଗୋଟେ ପଟ୍ରେ ମୁଁ ନେଇଯାଇଛି ଯେଉଁଟାକି ଗୋଟେ ଗ୍ଲାସ୍ ଗରମ ପାଣି। ତ ଗୋଟେ ଗ୍ଲାସ୍ ଗରମ ପାଣିରେ ମୁଁ ଏ ସବୁ ଗୁଡ଼ିକ ଆଡ଼୍ କରି ନେଉଛି। ଏ ସବୁ ଗୁଡ଼ିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା, ଯେଉଁଟାକି ପାଖାପାଖି 10 ମିନିଟ୍, ମାନେ 5 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଆଉ 5 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ, ପୁରା ଭଲ ଭାବରେ ମୋର ଏଇଟା ଫୁଟି ସାରିଛି ଆଉ ଫୁଟି ସାରିଲା ପରେ ତାର କଲର୍ ପୁରା ଚେଞ୍ଜ ହେଇଯିବ। ସୋ ଦେଖିପାରୁଥିବେ, ପାଣିଟା ଫୁଟିକି ପୁରା କମ୍ ହେଇସାରିଛି, 3ରୁ 4 ଚାମଚ ପାଣି ହେଇସାରିଛି। ତ ଏଇ ପାଣିଟାକୁ ଆପଣମାନେ ଭଲ ଭାବରେ ଛାଣି ନେବେ ଆଉ ଛାଣିଲା ପରେ ଏଇଟା ଛୁଆମାନଙ୍କୁ ନଖ ଉଷୁମ ଥିବା ବେଳେ ହିଁ ଦେବେ। ତ ନଖ ଉଷୁମ ଥିଲା ବେଳେ ଦେଲେ ଦିନକୁ ଆପଣ 3ରୁ 4 ଥର ଦେଇପାରିବେ। ଏଇଟା ଖାଲି ପେଟରେ ସେମିତି କିଛି ନାହିଁ, ଖାଇଲା ପରେ ବି ଆପଣ ଦେଇପାରିବେ। ତ ଦିନକୁ 3ରୁ 4 ଥର ଦିଅନ୍ତୁ। ଆଉ ଏଇଟା ଟିକେ ଯେହେତୁ ରାଗ ଅଧିକା ଥାଏ, କାହିଁକି ନା ଗୋଲମରିଚ, ଅଦା ରହିଥାଏ, ତ ରାଗ ଅଧିକା ଥାଏ। ତ ଏଥିରେ ଚାହିଁଲେ ଆପଣ ମହୁ ଦେଇପାରିବେ। ଛୁଆମାନେ ଏଇଟା ପିଇଲା ବେଳେ ବହୁତ ମାନେ ପାଟି କରିବେ, ମାନେ କାନ୍ଦ କଟା କରିବେ, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ଆଉ ଏଇଟା ଦିନକୁ 3ରୁ 4 ଥର ଦିଅନ୍ତୁ। ଦେଖନ୍ତୁ, ପୁରା ଥଣ୍ଡା ଆଉ ଯେତେ ବଡ଼ କଫ ହେଇଥିଲେ ବି ବହୁତ ଭଲ କାମ ଦେବ, କଫ ସାଙ୍ଗେ ସାଙ୍ଗେ ଛିଡ଼ିଯିବ। ତ ଚାଲନ୍ତୁ ଯିବା ଟିପ୍ସ ନମ୍ବର 3କୁ। ତ ଟିପ୍ସ ନମ୍ବର 3, ଦେଖିପାରୁଥିବେ, ମୋ ହାତରେ ଅଛି ଗୋଟେ ରସୁଣ। ଦେଖିପାରୁଥିବେ, ରସୁଣକୁ ଭଲ ଭାବରେ ତାର ଚୋପା ଛଡ଼େଇ ନେବେ। ତ ଦେଖିପାରୁଥିବେ, ରସୁଣ ପାଖୁଡ଼ା ଗୁଡ଼ିକ ମୁଁ ଛଡ଼େଇ ନେଉଛି। ତ ଦିନରେ ତ ଜେନେରାଲି ଛୁଆମାନେ ସକ୍ସ ପିନ୍ଧିବା ପାଇଁ ଭଲ ପାଆନ୍ତିନି, ତ ରାତିରେ ହିଁ ଏଇ କାମ କରିବେ ଆପଣମାନେ। ତ ରାତିରେ ଆପଣମାନେ ଛୁଆର ସକ୍ସ, ଦେଖିପାରୁଥିବେ, ସକ୍ସ ଭିତରେ ମୁଁ କେମିତି ରସୁଣ ଗୁଡ଼ିକ ଯେଉଁଟାକି ପକେଇ ନେଉଛି, ରସୁଣ ପାଖୁଡ଼ା ଗୁଡ଼ିକ। ତ ଯେମିତିକି ଛୁଆର ପାଦକୁ ରସୁଣ ପାଖୁଡ଼ା ଗୁଡ଼ିକ ଯେଉଁଟା ଟଚ୍ ହେଉଥିବ, ଆଙ୍ଗୁଠି କିମ୍ବା ପାଦକୁ। ତ ଏମିତି ମୁଁ ଭଲ ଭାବରେ ଆଙ୍ଗୁଠି ପାଖରେ ରସୁଣ ଗୁଡ଼ାକ ରଖିନେଲି। ସୋ ଏଇ ସକ୍ସ ଗୁଡ଼ିକୁ ନେଇକି ଛୁଆକୁ ରାତି ସାରା ପିନ୍ଧେଇ ଦିଅନ୍ତୁ। ଆଉ ରସୁଣ ଯେହେତୁ ହିଟ୍ ଦିଏ ବଡ଼ିକୁ, ତ ଛୁଆମାନଙ୍କ ଥଣ୍ଡା ସର୍ଦ୍ଦି ସକାଳ ହେଲା ବେଳକୁ ଭଲ ହେଇଯାଇଥାଏ। ତ ଫୋର୍ଥ ଟିପ୍ସ ହେଉଛି, ଯେଉଁଟାକି ସମସ୍ତେ ଜାଣନ୍ତି, ଯେଉଁଟାକି ସୋରିଷ ତେଲରେ ଆପଣମାନେ ରସୁଣକୁ 10 ମିନିଟ୍ ଫୁଟେଇ ନିଅନ୍ତୁ। ଫୁଟେଇକି ଛୁଆମାନଙ୍କ ଥଣ୍ଡା ହେଲା ମାନେ ପ୍ରତିଦିନ ରାତିରେ ଯେଉଁଟାକି ତାଙ୍କର କାନମୁଣ୍ଡା, ବେକ ଆଉ ପାଦ, ତଳ ପାଦ ଏସବୁରେ ପୁରା ମାଲିସ କରିନିଅନ୍ତୁ। ଦେଖିବେ, ସକାଳକୁ ପୁରା ଥଣ୍ଡା ଛାଡ଼ି ଯାଇଥିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଆପଣମାନଙ୍କୁ ଯଦି କିଛି ୟୁଜଫୁଲ୍ ହେଇଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ବହୁତ ସାରା ସେୟାର କରନ୍ତୁ, ପାଖରେ ଥିବା bail icon all option click କରନ୍ତୁ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ। ଦେଖାହେବି ଆଉ ଗୋଟେ ଭିଡ଼ିଓ।